ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୋର ନୂଆ ବ୍ଲଗ୍ ସାଗର। ଦେଖନ୍ତୁ ଦେଖିଆ ମାଛ ଧରିବା ଗଡ଼ିଆରେ। কি চলা ইস হ্যাঁ ସେଇ ତ ସଦାବେଳେ ବେଜେ ବେଜେ ହଉଛ। ଛାଡ଼ିଥିଲେ ନା କିସ? ହେଁ କିଏ ଜାଣେ? ଲୁଚି ଗଲେ ଦେଖା ହଉନି। ହାତ ବଥା ହେଇଗଲା। ଏ ଜିଆ ଏବେ ଯାଉଛେ ଆମେ ମାଛ ଧରତେ ଗଡ଼ିଆ। ଚାଲନ୍ତୁ ଦେଖୁଛି ଖାଡ଼ରେ ମାଛ ଧରିବା। ଏଇ ପହଞ୍ଚିଲେ ଗଡ଼ିଆ। ଚାଲନ୍ତୁ ଗୋଟେ ଜଙ୍ଗଲ ଅଛି। ଖାଡ଼ କାଇଁ କେତେଟା? ଗୋଟେ ଦିଟା ସାର୍ ଛୋଟ ହେଇଗଲେ ନା। ଖରା ଦେଇଛି ଖାଇବି। ଖରା ଦେଇଛି ମାନେ ଏଠି ବସିବା। ହେଁ ଗଡ଼ିଆ ଏସ୍ ଚାଲ ଏଇନା ଖାଡ଼ ପକେଇବା।
ଖାଇଲାଣି। ଇ ଡୁବେ ଏଇ ମାଛ ବା କୋଉ ମାଛ ଛୋଟିଆ ଗୁଡ଼ା ବଡ଼ ବଡ଼ ଗୁଡ଼ା ନାହିଁ। ଏବେ ଆଉ ଟିକେ ଖାଲି ଗାଁଣ୍ଡେ ହଉ ଦୁଇଟା ଅଢ଼େଇଟା ହଉ ଦିଟା ଅଢ଼େଇଟା କଣ ଜିଆ ସରିଗଲା। Wah.
हाँ है देख हाँ माछ ए बाबा देखो निया सरी गला बड़ा फिटिड़ी फिटिड़ी हो तो हेड़ी कर दे ना गला मारंग का है तुम गोटे बड़ माछ छुआ छुटिया खाइलानी खाइला एबे सरीगला माछ धरा चलते भिडियोटी शेष कर जय जगन्नाथ।